ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସବୁଦିନ ଅପେକ୍ଷା ଆଜି ଟିକେ ଜଲ୍ଦି ଉଠିଛି। ଭୋର 4ଟାରୁ ଗାଧୁଆ ପାଧୁଆ ସାରି ଦେଇଛି। ସଜବାଜ ହୋଇ ରେଡ଼ି ହୋଇଗଲି। ଚଉରା ପାଖରେ ଗୋଟେ ଦୀପଟିଏ ଜାଳିଲି। ପାନ ଗୁଆ ଥୋଇ ଡଙ୍ଗାକୁ ସଜାଡ଼ି ଦେଲି। ଡଙ୍ଗା ଭସାଇବା ପାଇଁ ଆମ ପାଖରେ ଥିବା ପୋଖରୀକୁ ଗଲି। ଧୂପ ଦୀପ ଦେଇ ପ୍ରଥମେ ଡଙ୍ଗା ପୂଜା କଲୁ, ତାପରେ ଡଙ୍ଗାକୁ ନେଇ ପାଣି ଭିତରକୁ ଯାଇଥିଲୁ। ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ସତରେ ଆଜି ମୋତେ ବହୁତ ଖୁସି ଲାଗୁଛି। ଡଙ୍ଗା ଭସେଇବା ଠାରୁ ପୁଣ୍ୟ କାମ ନାହିଁ ବୋଲି ଭାବୁଛି। ଡଙ୍ଗା ଭସେଇ ସାରି ଘରକୁ ଆସି ଶାଶୁ ବୋହୂ ମିଶି ମୁରୁଜ ପକେଇଥିଲୁ ଆମ ଚଉରା ପାଖରେ ବସି। ବ୍ରେକଫାଷ୍ଟରେ ଆଜି ଖାଇଥିଲି ଭଜା ସହ ଚକୁଳି। ପୂର୍ବଦିନ ଉପବାସ କରିଥିବାରୁ ନ ଚୋବାଇ ସବୁଯାକ ଖାଇବା ଦେଇଥିଲି ଗିଳି। ସନ୍ଧ୍ୟାବେଳେ ଇଚ୍ଛା ହେଲା ଟିକେ ଥଣ୍ଡା ଥଣ୍ଡା ଖାଇବାକୁ, ସ୍ୱାମୀ ଆଣି ଧରେଇ ଦେଲେ ମାଗଣା ଆଇସ୍କ୍ରିମକୁ। ରାତିରେ ଆଜି କିଛି ରୋଷେଇ କରାଯାଇନଥିଲା, କାହିଁକି ନା ଆଜି ଠାକୁରଙ୍କ ପାଖରୁ ପ୍ରସାଦ ଅଣାଯାଇଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି।